ତିନିଟା ହେଲା ଧର ବଢ଼ିଆ ଖାଇବାକୁ ଭଲ ନାଇଁ ଭଲ ଭାତ ଖାଉନି ମାନେ ଭାତ ଖାଇଦଉନି ସେ ଖାଉନି ଖାଇବା ଧୀରେ ଆଉ କ'ଣ ଖାଇବା ବିସ୍କୁଟ ବିସ୍କୁଟ ଖାଉଛି ମୁଁ ତ ରଖିଥିଲି ଦୁଇଟା ତିନିଟା ଯାଇଥିଲା ଆଉ ଗୋଟେ ବିସ୍କୁଟ ତ ଦୁଇଟା ମିଳିବାକୁ ତମ ଝିଅ ତ ଆସୁ ଆସୁ କାଙ୍ଗଳରେ ସାରା ଗୋଳିଦେଲା ସାଙ୍ଗେ ସାଙ୍ଗେ ପିଇଦେଲା ଅଳ୍ପ ଅଳ୍ପ ଖାଇଲେ ହବନି ଏଇଟା ସାରା ଗୋଟାଏ ଆଉଁସ କେତେବେଳେ ଆମେ ଆଉଁସ କଲେ ପାଖରେ ବସି ଖାଏ ସେଇଟାକୁ ଆଣୁଥିଲା ହଁ ଭାଇ ରହୁଛି ଏକ ଆଉଁସିଲି ରହୁଛି ସେଟା ପୋଷାଟା ତାଙ୍କୁ ପାଖରେ କେତେବେଳେ ଆଉଁସ ହଉନି ସେଥିପାଇଁ ପାଖରେ ବସିକି ଆଉଁସ କଲେ ତାଙ୍କର ଲାଗୁନି ଖାଆନ୍ତୁ ଆମେ ଟିକେ ଗାଧିଆ ହନ୍ତା ପରିଷ୍କାର ହନ୍ତା ଠେକୁଆ ମାନଙ୍କୁ ରଖି ଗାଧିଆ କଲେ ସବୁ ପରିଷ୍କାର ହେଇ ପରିଚ୍ଛନ୍ନ ତାଙ୍କୁ ଗାଧୋଇ ଆସି ବରସ ହେଲେ ଗାଧୋଇବାକୁ କାମ ଗାଧୋଇ ସେଣ୍ଟ ଲଗେଇବି ସେଣ୍ଟ ଲଗେଇବା ଠେକୁଆ ଟିକେ କେତେବେଳେ ସେଣ୍ଟ ଲଗେଇବା କିଏ କେତେ ଭଲ ଲାଗୁନ୍ତି ବାପା କୁହନ୍ତି ତାଙ୍କୁ କାଟି ବୋଉକୁ ବିକିଦେବି କାଲି ଯୋଉ ଆଇଲେନି କାଲି କିଏ ଆଣିଥିଲା ଯେ ବାପା ଯାଇଥିଲେ ଘରକୁ ହଁ କ'ଣ ଆସି ଯାଇଥିଲେ ମିଟିଂ କରିବାକୁ ଲାଗୁଛି ତାପରେ କାହିଁକି ଇଏ ସହ 2 ଜଣ ସାଙ୍ଗ ହେଇଛନ୍ତି କଲ୍ କରିଥାନ୍ତି ହଁ ଇଏ ଆଗରୁ ସାଙ୍ଗ ହେଇଥିଲେ ନା ଆସିଲାଠୁ ଆମେ ଟିକେ ଆଉଁସ କର ପାଖରେ ବସି ଧରିଦେବା ଆଉ ସିଏ କ'ଣ ଗୋଡ଼ ମୋଡ଼ି ଦେବ କହୁନା କାଙ୍ଗାଳ ଲୋକ କାଲି ସବୁ ତ ଆସି କ୍ଷୀର ପିଇ ଦେଇଥିଲା ତମେ ବା କେହି ପିଇଲେନି ମୁଁ ସବୁ ଭାଇ ପିଇଲେ ମୁଁ ପିଇଲି ଭାଇ କ'ଣ ଯିବ ମୁଁ 2 ଗ୍ଲାସ୍ ପିଇ ଦେଇଛି ମୁଁ ବା 2.5 ଗ୍ଲାସ୍ ପିଇଲି ସେ ଟିକେ ଗ୍ଲାସ୍ ବାପାଙ୍କୁ ଛିଡ଼ି ଦେଇଥିଲେ ନା ବାପା ଶୋଇଥିଲେ ପୁରା ଶୋଇ ପଡ଼ିଥିଲେ ଆଉ ଉଠେଇ କୋଉ ପିଇଥାନ୍ତି ଠେକୁଆ ମାନଙ୍କୁ ପାଖରେ ଧରିକି ଆଉଁସି କଲେ ସେ ଶୀଘ୍ର ପୋଷା ମାଂସ ଖାଇବାକୁ ଦବ ସବୁ ଖାଇବେ ଠେକୁଆ ଏ ଟିକିଟା ବି ପଛରେ ଆଇଛି ନା ଏଇ ବଡ 2ଟା ଠକ ଗୁରା ଖାଇ ଏଇଟା ଭାରି ଚଙ୍ଗଡ଼ ଏଇ କସରାଟା ମୁତି ଦେଲା ଦେଖୁନ ଏଇଠି ମୁତି ଦେଲା ଆଜି ଗାଈରେ ଛଡ଼ାବ ସେ ଘରେ ଆସିକି ମୁତି ଦେଇଛି ତମେ ତା କାନକୁ ଧରି ଟେକୁଛ ଠେକୁଆ ମାନଙ୍କର କାନକୁ ଧରନ୍ତି ସେ ବିଗିଡ଼ି ଯାଉଛି କାନ ଧରି ଠେକୁଆ ମାନଙ୍କର କାନକୁ ଧରନ୍ତି
ପଳେଇଲା ଭିତରକୁ ପଳେଇଲା। ଆଉ ସବୁ ତମର କୁକୁର ଖାଇଦେଲା। କୁକୁର ଏ ଠେକୁଆ ମାନଙ୍କୁ ଗୋଡି ଗୋଡି ଖାଏ। ଠେକୁଆ ମାଂସ ବଢିଆ। ସବୁ 1.5 କିଲୋ ଲେଖା ହେଇଗଲେ ନା। 1.5 କିଲୋ ହେବେ। ବାପା କଣ କାଟିଆ ନାକୁ କେମିତି ଫୁଲେଇ ଦଉଛି। ହଁ ଯିବା। Hey, Jans. Itu boh. କାଲି ତମ ପଟେ ଲଗାଇ ଦେବା ଇଆଡ଼େ ନେଲ କଣ କଲ କଣ ହବ ସେ? ଆଉ ଯେ ଘାସ ଗୁରା ବାଗେଇକି ରଖିଦବ ସେ ଖାଏ। ସାଇଡ କରିକି ଥୋଇଦବ ତମର ସେ ଖାଏ।